ନମସ୍କାର। କେବେ ଭାବିଛନ୍ତି ଆମ ଭାଷାରେ ଏମିତି କ'ଣ ଯାଦୁ ଅଛି ଯେ ସାଧାରଣ କଥା ବି ଶୁଣିବାକୁ ଏତେ ଭଲ ଲାଗେ? ଆଜି ଆମେ ସେଇ ଯାଦୁ ବିଷୟରେ କଥା ହେବା, ଯାହାକୁ କୁହାଯାଏ ଅଳଙ୍କାର। ଏହା କେମିତି ସାହିତ୍ୟକୁ ଜୀବନ୍ତ କରିଦିଏ, ଚାଲନ୍ତୁ ଦେଖିବା। ଆଚ୍ଛା, ସତରେ କ'ଣ ସେଇ ଜିନିଷ ଯାହା ଆମ ଭାଷାକୁ ଏତେ ସୁନ୍ଦର ଆଉ ଶକ୍ତିଶାଳୀ କରିଦିଏ? କେମିତି କିଛି ଶବ୍ଦ ସିଧା ଆମ ମନକୁ ଛୁଇଁଯାଏ? ଏସବୁର ଉତ୍ତର ନା ଗୋଟିଏ ଜିନିଷ ଭିତରେ ହିଁ ଲୁଚି ରହିଛି। ଆଉ ସେଇଟା ହେଉଛି ଅଳଙ୍କାର। ଦେଖନ୍ତୁ, ଏଇଟା ଖାଲି ଗୋଟେ ବ୍ୟାକରଣର ନିୟମ ନୁହେଁ, ଆଦୌ ନୁହେଁ। ଏଇଟା ହେଉଛି ଭାବକୁ ପ୍ରକାଶ କରିବାର ଗୋଟେ ସୁନ୍ଦର କଳା। ତେବେ ଚାଲନ୍ତୁ ଆଉ ଡେରି ନକରି ବୁଝିବା ଯେ ଏ ଅଳଙ୍କାର ପ୍ରକୃତରେ କ'ଣ ଜିନିଷ। ଦେଖନ୍ତୁ, ଏହାର ନାଁରୁ ହିଁ ଏହାର କାମ ଜଣାପଡ଼ୁଛି। ଯେମିତି ଗହଣା ବା ଅଳଙ୍କାର ପିନ୍ଧିଲେ ସୌନ୍ଦର୍ଯ୍ୟ ବଢ଼ିଯାଏ, ଠିକ୍ ସେମିତି ଭାଷାରେ ଅଳଙ୍କାର ବ୍ୟବହାର କଲେ ସାହିତ୍ୟର ଶୋଭା ବଢ଼ିଯାଏ। ତେଣୁ ସିଧା କଥା ହେଲା, ସାହିତ୍ୟରେ ଯାହା ତାର ସୁନ୍ଦରତା ବଢ଼ାଏ ତାକୁ ହିଁ ଅଳଙ୍କାର କୁହନ୍ତି। ଏଇ ଯେଉଁ ଶବ୍ଦଟା ଦେଖୁଛନ୍ତି ନା, ଶୋଭା ବର୍ଦ୍ଧନକାରୀ, ଏହାର ମାନେ ହିଁ ତାହା। ତେବେ ଏହି ଅଳଙ୍କାର ଦୁନିଆରେ ନା ବହୁତ ପ୍ରକାର ରତ୍ନ ଅଛି। ଆମେ ଗୋଟିଏ ପରେ ଗୋଟିଏ ସବୁ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ସବୁଠୁ ପରିଚିତ ଆଉ ସହଜ ଅଳଙ୍କାରରୁ। ତା ହେଉଛି ଉପମା ଅଳଙ୍କାର। ଆମେ ଏହାକୁ ଇଂରାଜୀରେ ସିମିଲି ବୋଲି ବି ଜାଣନ୍ତି। ଆଚ୍ଛା, ତେବେ ଉପମା କ'ଣ? ଭାବିନିଅନ୍ତୁ, ଦୁଇଟା ପୁରା ଅଲଗା ଅଲଗା ଜିନିଷ ଅଛି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଗୁଣ ସମାନ। ଯେତେବେଳେ ଆମେ ସେଇ ସମାନ ଗୁଣକୁ ନେଇ ସିଧାସଳଖ ତୁଳନା କରୁ, ବାସ୍ ସେଇଠି ଉପମା ଅଳଙ୍କାରର କାମ ଆସେ। ଏବେ କଥା ହେଉଛି, ଏହାକୁ ଚିହ୍ନିବା କେମିତି? କିଛି ସହଜ ଉପାୟ ଅଛି। ଦେଖନ୍ତୁ, ଏଗୁଡ଼ିକ ହେଉଛି ସେହି ସୂଚକ ଶବ୍ଦ। ଯଦି କୌଣସି ବାକ୍ୟରେ ପରି, ଭଳି, ଯେମ୍ନେ, ପ୍ରାୟ କିମ୍ବା ତୁଲ୍ୟ ଭଳି ଶବ୍ଦ ଦେଖିବାକୁ ମିଳିଲା, ତାହେଲେ ସିଧା ଜାଣିନେବେ ଯେ ସେଇଟା ଉପମା ଅଳଙ୍କାର। ଏଗୁଡ଼ିକ ହେଉଛି ତୁଳନାର ସିଗ୍ନାଲ। ବୁଝିଲେ? ଚାଲନ୍ତୁ ଗୋଟେ ବଢ଼ିଆ ଉଦାହରଣ ଦେଖିବା। ମୁହଁ ଚନ୍ଦ୍ର ପରି ସୁନ୍ଦର। ଏଠି କ'ଣ ହେଉଛି? ମୁହଁର ସୁନ୍ଦରତାକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି। ଆଉ ଏହି ତୁଳନାକୁ ଯୋଡ଼ୁଛି କିଏ? ସେହି ପରି ଶବ୍ଦଟା। ବାସ୍ ଏତିକି ହିଁ ତ କଥା। କେତେ ସରଳ ଆଉ କେତେ ସୁନ୍ଦର, ନୁହେଁ? ଆଉ ଗୋଟେ ଉଦାହରଣ ନେବା। ତାହାର କଥା ମହୁ ଭଳି ମିଠା। ଏଠି ଦେଖନ୍ତୁ, କଥାର ମିଠାପଣକୁ ମହୁ ସହିତ ତୁଳନା କରାଗଲା। ଆଉ ଏଠି ସିଗ୍ନାଲ ୱାର୍ଡ କ'ଣ? ଭଳି। ଦେଖିଲେ, ଏମିତି ତୁଳନା କଲେ କଥାଟା କେତେ ମନଛୁଆଁ ଲାଗୁଛି। ଆଚ୍ଛା, ଉପମା ତ ବୁଝିଗଲେ। ଏବେ ତୁଳନା କରିବାର ଆଉ ଗୋଟେ ଆହୁରି ଶକ୍ତିଶାଳୀ ଉପାୟ ଦେଖିବା। ଉପମାରେ ତ ଆମେ ଦୁଇଟା ଜିନିଷକୁ ଯୋଡ଼ୁଥିଲୁ, କିନ୍ତୁ ରୂପକ ଅଳଙ୍କାରରେ, ଯାହାକୁ ମେଟାଫୋର୍ କୁହନ୍ତି, ସେଠି ସେ ଦୁଇଟା ଜିନିଷକୁ ପୁରା ମିଶେଇ ଗୋଟିଏ କରିଦିଆଯାଏ। ଶୁଣିବାକୁ ଏକାଭଳି ଲାଗୁଥିପାରେ, କିନ୍ତୁ ଏ ଦୁହିଁଙ୍କ ଭିତରେ ବହୁତ ବଡ଼ ଫରକ ଅଛି। ରୂପକରେ କ'ଣ ହୁଏ? ଏଠି ଏଇଟା ତାପରେ ବୋଲି କୁହାଯାଏନି। ଏଠି ସିଧା କୁହାଯାଏ ଏଇଟା ହିଁ ସେଇଟା। ମାନେ ଦୁଇଟା ଜିନିଷ ଭିତରେ କୌଣସି ଫରକ ନାହିଁ, ଦୁଇଟା ଏକା। ଗୋଟେ ଜିନିଷକୁ ଆଉ ଜିନିଷର ରୂପ ଦେଇ ଦିଆଯାଏ। ଏହାକୁ କୁହନ୍ତି ଅଭେଦ କଳ୍ପନା। ଆଉ ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଉପମା ଆଉ ରୂପକ ଭିତରେ ଏଇଟା ହିଁ ମୂଳ ଫରକ। ମନେ ରଖିବେ, ରୂପକରେ ଆମେ ସେଇ ସିଗ୍ନାଲ ୱାର୍ଡଗୁଡ଼ାକ, ଯେମିତି ପରି କିମ୍ବା ଭଳି, ସେସବୁ ଆଦୌ ବ୍ୟବହାର କରୁନାହୁଁ। ଏଇଠି ତୁଳନା ଟିକେ ଲୁଚିକି ରହେ, କିନ୍ତୁ ତାର ପ୍ରଭାବ ଆହୁରି ବେଶୀ। ଉଦାହରଣ ଦେଖିଲେ ପୁରା ସ୍ପଷ୍ଟ ହେଇଯିବ। ବିଦ୍ୟାଧନ। ଏଠି କ'ଣ କୁହାଯାଉଛି? ଏଠି କୁହାଯାଉନି ଯେ ବିଦ୍ୟା ଧନ ପରି ମୂଲ୍ୟବାନ। ନା, ଏଠି କୁହାଯାଉଛି ବିଦ୍ୟା ହିଁ ଧନ। ବିଦ୍ୟାକୁ ଧନର ରୂପ ଦିଆଯାଇଛି। ଦେଖିଲେ ତ, ଏଇଟା ହିଁ ରୂପକର କମାଲ। ଆଉ ଗୋଟେ ବହୁତ ଗଭୀର ଉଦାହରଣ ହେଲା ସଂସାର ସାଗର। ଏଠି ଆମେ କହୁନେ ଯେ ସଂସାରଟା ସାଗର ଭଳି ବଡ଼ ବା ଜଟିଳ। ଆମେ ସିଧା କହୁଛେ ସଂସାରଟା ହିଁ ଗୋଟେ ସାଗର। ତାର ଗଭୀରତା, ତାର ବିଶାଳତା, ସବୁକିଛିକୁ ନେଇ ସଂସାର ହିଁ ସାଗର। ଆଚ୍ଛା, ତେବେ ଏବେ ଆସନ୍ତୁ ଆଉ ଗୋଟେ ମଜାଦାର ଅଳଙ୍କାର ଦେଖିବା। କେବେ କେବେ କୌଣସି କଥାକୁ ଜୋରଦାର କରି କହିବା ପାଇଁ ଆମକୁ ଟିକେ ବଢ଼େଇ ଚଢ଼େଇ କହିବାକୁ ପଡ଼େ, ନୁହେଁ କି? ବାସ୍ ସେଇଠି କାମରେ ଆସେ ଆମର ତୃତୀୟ ଅଳଙ୍କାର, ଅତିଶୟୋକ୍ତି। ଇଂରାଜୀରେ ଏହାକୁ କହନ୍ତି ହାଇପରବୋଲ ବା ଏକ୍ସାଜିରେସନ୍। ତେବେ ଏହାର ମାନେ କ'ଣ? ଯେତେବେଳେ କୌଣସି ଛୋଟ କଥାକୁ ବହୁତ ବଢ଼େଇ ଚଢ଼େଇ କୁହାଯାଏ, ମାନେ ଅସମ୍ଭବ ଲାଗିଲା ଭଳି ଅତିରଞ୍ଜିତ କରି କୁହାଯାଏ, ସେଇଟା ହେଲା ଅତିଶୟୋକ୍ତି। ଏହାର ମକସଦ ହେଲା କଥାଟାକୁ ଟିକେ ନାଟକୀୟ ଆଉ ବହୁତ ପ୍ରଭାବଶାଳୀ କରିବା। ଏହାର ଗୋଟେ ଜବରଦସ୍ତ ଉଦାହରଣ ଶୁଣନ୍ତୁ। ହନୁମାନ ଲାଞ୍ଜରେ ନିଆଁ ନ ଲାଗୁଣୁ ଲଙ୍କା ପୋଡ଼ିଗଲା। ଏବେ ଆମେ ସମସ୍ତେ ଜାଣିଛେ ଯେ ଏମିତି ହେବା ସମ୍ଭବ ନୁହେଁ। କିନ୍ତୁ ଏଇ କଥାଟା ଶୁଣିଲେ କ'ଣ ଲାଗୁଛି?
ଘଟଣାଟା କେତେ ଭୟଙ୍କର ଥିଲା ଆଉ କାମଟା କେତେ ଦ୍ରୁତଗତିରେ ହେଲା ସେଇଟାକୁ ବୁଝେଇବା ପାଇଁ ଏହାଠୁ ଭଲ ଉପାୟ ଆଉ କ'ଣ ହୋଇପାରେ? ଆଉ ଗୋଟେ ଦେଖନ୍ତୁ, ତାହାର ଦାନରେ ସ୍ୱର୍ଗର ଦେବତାମାନେ ମଧ୍ୟ ଲଜ୍ଜା କଲେ। ଏଠି ଜଣେ ଲୋକର ଦାନକୁ ଏତେ ବଡ଼ କରି ଦେଖାଯାଇଛି ଯେ ତା ଆଗରେ ସ୍ୱର୍ଗର ଦେବତା ବି ଛୋଟ ହୋଇଗଲେ। ଏଇଟା ହେଉଛି ଦାନର ମହତ୍ୱକୁ ବୁଝେଇବାର ଗୋଟେ ଚରମ ଉଦାହରଣ। ଏହା ହିଁ ଅତିଶୟୋକ୍ତିର ସୌନ୍ଦର୍ଯ୍ୟ। ତେବେ ଆଜି ଆମେ 3ଟି ମୁଖ୍ୟ ଅଳଙ୍କାର ଦେଖିଲେ— ଉପମା, ରୂପକ ଆଉ ଅତିଶୟୋକ୍ତି। ଦେଖିଲେ ତ ଏଗୁଡ଼ିକ କେମିତି ଆମ ଭାଷାକୁ ଜୀବନ୍ତ ଆଉ ଶକ୍ତିଶାଳୀ କରିଦେଉଛି। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଏସବୁ ଖାଲି ବହିପତ୍ରରେ ନାହିଁ, ଏସବୁ ଆମ ଚାରିପାଖରେ ଅଛି। ଆମେ ପ୍ରତିଦିନ ଯେଉଁ କଥାବାର୍ତ୍ତା କରୁ ସେଥିରେ ବି ଲୁଚି ରହିଛି। ତେବେ ଏବେ କାମ ହେଲା, ଟିକିଏ ଚାରିଆଡ଼କୁ ଧ୍ୟାନ ଦେବା। ଆମେ ଯେଉଁ ଗୀତ ଶୁଣୁଛେ, କବିତା ପଢ଼ୁଛେ, ଏପରିକି ସାଙ୍ଗସାଥୀଙ୍କ ସହ କଥା ହେଉଛେ, ସେଥିରେ ଏହି ଅଳଙ୍କାରଗୁଡ଼ିକ କେଉଁଠି ଲୁଚିଛି? ଟିକେ ଖୋଜି ଦେଖନ୍ତୁ ତ। ଦେଖିବେ ଭାଷାକୁ ଦେଖିବାର ପୁରା ନଜରିଆ ହିଁ ବଦଳିଯିବ।